କିଏ ଖାଉଛି ରାସନ ଟଙ୍କା? କାର୍ଡ ଅଛି ହେଲେ ମିଳୁନି ଲାଭ। ଆଜି କାଲି କହି ଦିନ ଗଡ଼ାଉଛି ପ୍ରଶାସନ, ଦୌଡ଼ି ଦୌଡ଼ି ନୟନ୍ତ ହିତାଧିକାରୀ। ଖାଦ୍ୟ ସୁରକ୍ଷା ଯୋଜନାରେ ହରିଲୁଟର ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ। ରାସନ କାର୍ଡ଼ରେ ଗରିବଙ୍କ 5 କେଜି ଚାଉଳକୁ ବି ଛାଡ଼ୁନାହାନ୍ତି। ବିଭିନ୍ନ ଆଳ ଦେଖାଇ ଗରିବଙ୍କ ଅନ୍ନ ଟଙ୍କା ଚଳୁ। ନୂଆଗଡ଼ ଭୁଜିଗୁଡ଼ା ଗାଁର ଅନେକ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଛନ୍ତି। ଯୋଜନାରେ ସାମିଲ ହୋଇ 2 ମାସ ଚାଉଳ ପାଇଲେ, ଆଉ ଏବେ କାର୍ଡ଼ କାମରେ ଆସୁନଥିବା କହିଛନ୍ତି ହିତାଧିକାରୀ। ଆମ ଚାଉଳ ଓ 1000 ଟଙ୍କା ଖାଉଛି କିଏ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଚୁଲ୍ ନେଇ 4 ମାସର ପଇସା ନେଇ ଆର୍ ପଇସା ଦିନ ନାମ ଲେଖି ଦେଲେ କିଓ ପାଖେ ଫୁନ୍ ଗନୁ ନା 2 ଥର ଗନୁ ନା ଯେ ଇ ମାସେ ନେଇ ଆର୍ ମାସକେ ହେବା ବେଲା ଇ ମାସେ ଫୁନି ନେଇ ମିଲି ହେଲେ ଭୁତି କୁତିଆ କେନ୍ ବାମନ ତେଲି ହରିନ୍ତି ଦେଇ ଦେଇ ଚଲି ପିଲା ଛୁଆକେ ଟା କେନ୍ତା କର ପୋଷମୁ ଆମେ ଆର୍ ପଇସା ନେଇ ଦେଲା ଇ ପଚଲୁ ମନି ଦେବାକେ ଆମକୁ ଅସୁବିଧା ହଉଛି। ଚୁଲ୍ ନେଇ ଦେବା ଲାଗି ଖୁବ୍ ଅସୁବିଧା ହଉଛି। ସେଥିଲାଗି ଆମେ କେନ୍ତା କରି ଚଲ୍ମୁ କେନ୍ତା କରି ବୁନ୍ମୁ। ସେହିପରି ଏ ହେଉଛନ୍ତି ବାନାମ୍ବର ମୁଣ୍ଡ। ଗତ ବର୍ଷ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିଲେ ଏବଂ ପ୍ରାଞ୍ଚ ପ୍ରାଣୀ ବିଶିଷ୍ଟ ଏହି ପରିବାରର ମୁଣ୍ଡ ପିଛା 5 କେଜି ଚାଉଳ ପାଉଥିଲେ। ହେଲେ ଗତ 14 ମାସ ହେବ ତାଙ୍କ 8 ବର୍ଷର ଝିଅର ଖାଦ୍ୟ ସୁରକ୍ଷା ଯୋଜନାରୁ ନାମ ବାଦ ପଡ଼ିଛି। ଏନେଇ ଖାଦ୍ୟ ଯୋଗାଣ ନିରୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେପଟେ ଯୋଗାଣ ଅଧିକାରୀଙ୍କୁ ଫୋନ୍ ଯୋଗେ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ମୋର ରେସନ୍ କାର୍ଡ଼ର ପଇସା 1 ବର୍ଷ ହେଲା ମୁଇଁ ନେଇ ପାଇବା। ବାରମ୍ବାର ବାମନବାର କହିବା ସତ୍ତ୍ୱେ ପିଓ ଭୋଗେ ଦେବି କାଲ୍କେ ଦେବି ପରଦିନକେ ଦେବି ବୋଲିକି ସେ ଠକୁଛନ୍। ଯେ ଚଲ୍ ଦଉ ତାକେ କହିଲୁ କେ କାଜ କଟିଗଲା ଆମର ଚଲ୍ ନେଇ ପାଇବା। 4 ମାସ ହେଇଗଲା, 4 ମାସର ଆର୍ ପଇସା କଟିଗଲା, ଆମେ କେମିତି ଚଲ୍ମୁ ବୋଲିକ କହିଲା କା ତମଟା ହୋଲ୍ ହେଇଯାଇଛି ଆର୍ ତମେ ଆମେ ଲେଖି କରିଦେଇଛୁ ସେ ବାଟରୁ ଆସିଲେ ଏକା ତ ପଇସା ପାଇବ ହେଲେ ଘରେ ଟଙ୍କା ବି ନେଇ ପାଇଲା ଚଲ୍ ବି ନେଇ ପାଇଲା 4 ମାସର ଚଲ୍। ଅଭିଯୋଗ ନେଇ ତୁରନ୍ତ ପଦକ୍ଷେପ ନିଆ ନଗଲେ ହିତାଧିକାରୀଙ୍କ ସପରିବାର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।